ବାଲେଶ୍ୱର ଜିଲ୍ଲା ଫକୀରମୋହନ ମେଡିକାଲ କଲେଜରେ ବାରମ୍ବାର ନର୍ସ ଓ ଡାକ୍ତରଙ୍କ ନାଁରେ ଚିକିତ୍ସାର ଅବହେଳା ଅଭିଯୋଗ ବାରମ୍ବାର ଆସୁଛି। ଆଜି ସେହିପରି ଏକ ଘଟଣା ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଘଟିଥିଲା। ଜଣେ ମହିଳା ଗର୍ଭପାତ କରିବା ପରେ ଯନ୍ତ୍ରଣା ପାଉଥିଲେ, ତାଙ୍କୁ ନର୍ସ ସାଲାଇନ୍ ଦେଇଥିଲେ, ହେଲେ ସାଲାଇନ୍ ସରିଯିବା ପରେ ରୋଗୀଙ୍କ ସମ୍ପର୍କୀୟ ବାରମ୍ବାର ନର୍ସଙ୍କୁ ନେଉରା ହେବା ପରେ ମଧ୍ୟ ଦାୟିତ୍ୱରେ ଥିବା ନର୍ସ ଜଣକ ରୋଗୀଙ୍କ ସମ୍ପର୍କ କଥା ଶୁଣିନଥିଲେ, ଯାହାଫଳରେ ଉକ୍ତ ମହିଳାଙ୍କର ସକାଳେ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଏ ନେଇ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ, ହେଲେ କେହି ଶୁଣିନଥିଲେ। ଆଜି ହଠାତ୍ ଜିଲ୍ଲାପାଳ ମେଡିକାଲ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ସଜନୀଙ୍କ ସ୍ୱାମୀ ଓ ମା ଜିଲ୍ଲାପାଳଙ୍କୁ ଭେଟି ତାଙ୍କୁ ନ୍ୟାୟ ପାଇଁ ନେହୁରା ହୋଇଥିଲେ। ଜିଲ୍ଲାପାଳ ତୁରନ୍ତ ଘଟଣାସ୍ଥଳକୁ ସିଡିଓଙ୍କୁ ଡାକି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ନର୍ସ ଜଣକ ଅବହେଳା କରିଥିବା ତଦନ୍ତରୁ ଜଣାପଡ଼ିଛି, ତୁରନ୍ତ ତାଙ୍କୁ ନିଲମ୍ବନ କରାଯିବ ବୋଲି ସିଡିଓ କହିଛନ୍ତି। କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଆଉ ଗାଇନିକର ଯିଏ ଆସୋସିଏଟ୍ ପ୍ରଫେସର ଅଛନ୍ତି, ଦୁଇ ଜଣ ଯାକ ସେଇ ପେସେଣ୍ଟ ପାଖକୁ ଯାଇଥିଲୁ। ଯାଇକି ତାଙ୍କର ଯାହା ତାଙ୍କର ଆକ୍ଚୁଆଲି ଡାକ୍ତର ବିରୁଦ୍ଧରେ କିଛି ଇଏ ନାହିଁ, ତାଙ୍କର ହେଉଛି ଯେ ନର୍ସକୁ ସେ ବାରମ୍ବାର ଡାକିଲେ, ତଥାପି ନର୍ସ ଆସିକି ଦେଖିଲେନି, ଯାହାଫଳରେ ତାଙ୍କୁ ପେସେଣ୍ଟଟା ମରିଗଲା। ସେଇଟା ଗୋଟେ ବହୁତ ବଡ଼ ଗହୀରତ କାର୍ଯ୍ୟ କରିଛନ୍ତି ସେମାନେ। ଆମେ ଦୁଇ ଜଣ ହୃଦବୋଧ କଲୁ, ତାପରେ ଲୋକମାନେ ଯେଉଁମାନେ କୌଣସି ଲୋକ ଆରାଉଣ୍ଡ 50 ଲୋକଙ୍କୁ ଆମେ ଇଣ୍ଟରଭ୍ୟୁ ନେଲୁ, କିନ୍ତୁ କେହି ସେ ନର୍ସ ସପୋର୍ଟରେ କେହି କହିଲେନି, ସମସ୍ତେ ନର୍ସଙ୍କ ଏଗେନଷ୍ଟରେ କହିଲେ ଯେ ତା ମାନେ ଏଇଟା ନିଶ୍ଚୟ ଠିକ୍। ତ ଆଉ ସାର୍ ପି ଯେ ଗାଇନିକ୍ସର ପ୍ରଫେସର ଯିଏ ଅଛନ୍ତି, ସିଏ ବି ଆମ ଦୁଇ ଜଣଙ୍କୁ ଇନକ୍ୱାରି ରିପୋର୍ଟ କହିକି ଆମେ ଦୁଇ ଜଣ ଦେଖିଲୁ। ଆକ୍ଚୁଆଲି ନର୍ସ ଷ୍ଟାଫ ନର୍ସର ଦୋଷ ବହୁତ ଅଛି, ସିଏ ଆସିନି, ତେଣୁ ସନ୍ଧ୍ୟା ପାଇଁ ଏପର୍ଯ୍ୟନ୍ତ ଆମକୁ ଟାଇମ୍ ଦେଇଛନ୍ତି। ଗାର୍ଜିଆନ୍ ନର୍ସ ନା ନିହାତି ଦରକାର, କାରଣ ଆମେ ଗାଇନିକ୍ ୱାର୍ଡ଼ ବି ବହୁତ କମ୍ପ୍ଲେନ୍ ଏବେ ନର୍ସମାନଙ୍କର ବିରୁଦ୍ଧରେ ପାଉଛୁ, କିନ୍ତୁ କେହି ସଂଘବଦ୍ଧ ଭାବରେ ଏମିତି କେହି କମ୍ପ୍ଲେନ୍ ଦେଇନଥିଲେ, ତେଣୁ ଏଇଟା ବିରୁଦ୍ଧ ଏଇଟା ପାଇଁ ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆପଣ କାଲି ସୁଦ୍ଧା ଜଣାପଡ଼ିଯିବ ଆପଣଙ୍କୁ କ'ଣ ଆମେ କାର୍ଯ୍ୟାନୁଷ୍ଠାନ ନେଲୁ। ଅଭିଯୋଗ ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ସାହାଡ଼ା ଗାଁର ସୁକୁମାର ମଣ୍ଡଳ ସ୍ତ୍ରୀ ସଜନୀ ମଣ୍ଡଳ ଗର୍ଭ ଯନ୍ତ୍ରଣା ଅନୁଭବ କରିବା ପରେ ବାଲେଶ୍ୱର ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତ ରାତିରେ ତାଙ୍କୁ ସର୍ଜରୀ କରାଯାଇଥିଲା, ସେ ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ, ହେଲେ ଆଜି ସକାଳୁ ସାଲାଇନ୍ ସରିଯିବା ପରେ ମହିଳାଙ୍କ ସ୍ୱାମୀ ଓ ମା ବାରମ୍ବାର ନର୍ସକୁ ଡାକିଥିଲେ, ହେଲେ ସେ ଶୁଣିନଥିଲେ, ଶେଷରେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ନର୍ସଙ୍କ ଏହି ଚରମ ଅବହେଳାକୁ ଦାୟୀ କରିଥିଲେ ପରିବାର ଲୋକେ। କର୍ତ୍ତବ୍ୟରେ ଅବହେଳା କରିଥିବା ନର୍ସଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଡେଥ୍ ହେଲା ମାନେ ଆମର ନର୍ସଙ୍କର ଅବହେଳା ଯୋଗୁଁ ଡେଥ୍ ହେଲା। ସେ ରୁମ୍ରେ ଦାୟିତ୍ୱରେ ଯେମାନେ ଥିଲେ ନର୍ସ ଗୋଟେ ବିଷୟ ଆମର ଇଏ ସାଲାଇନ୍ ଦେବା ପାଇଁ ଆସିଲେ, ଯଦି ସେ ସାଲାଇନ୍ ଦେଇଗଲେ ତା ପରବର୍ତ୍ତୀ ଯେ ସାଲାଇନ୍ ଲାଗିବ, ଏଇଟା ମୁଁ ଖାଲି ସର୍ଟରେ କହୁଛି ଯେ ସାଲାଇନ୍ ଦେବ, ସିଏ ଖାଲି ଡାକି ଡାକି ଗଲାକୁ ଦେଢ଼ ଘଣ୍ଟା ଲେଟ୍ କଲେ, ତାପରେ ସାଲାଇନ୍ ଦେଇଥିଲେ। ସିଏ ଆସିଲା ପରେ ବି କ'ଣ କଲା, ମୁଁ ଆଗେ ୱାର୍ଡ଼ର ସମସ୍ତଙ୍କୁ ଦେଖି ସାରିଲା ପରେ ସାଲାଇନ୍ ଦେବି, ତାପରେ ନର୍ସ କହିଲେ, ତାପରେ ବାଧ୍ୟ ହେଇକି ମୁଁ ତାକୁ ଡାକି ଆଣିଲି, ଆଣିକି ତ ସାଲାଇନ୍ ଦେଇଛି, ତାପରେ ତ ଛାତି ଧର ଲାଗିଲା, ଇଏ ହେଲା ଆଉ। କିନ୍ତୁ ୟା ପୂର୍ବରୁ ଏତେ ପେନ୍ କରୁଥିଲା ରାତିରେ, ମୁଁ କହିଲି ଦିଦି ତମେ ସେକେଣ୍ଡ ପେ ଇଏ ଇଏ ଦେଇଗଲ, ପେନ୍ କରୁଛୁ କେନ କଲା, ସେମିତି ପେନ୍ କରେ। କଲେକ୍ଟର ପ୍ରସିଦ୍ଧ ହେଲେ ଯେ ଆମେ ଏହା ତଦନ୍ତ କରିକି ଏହାର କିଛି ବ୍ୟବସ୍ଥା କରିବୁ, ଦାୟିତ୍ୱ ଦେଇ ସିଡିଏମ୍କୁ ଦେଇଛନ୍ତି। ହଁ, ଆକ୍ସନ୍ ନେବେ। ଆଉ ଯେ ଛୋଟ ପିଲା ଯେ ବର୍ତ୍ତମାନ ଅଛି, ସେ କେମିତି ତା'ର କେମିତି ଟ୍ରିଟମେଣ୍ଟ ହେବ, କେମିତି ବଞ୍ଚିବ, ସିଏ ତା ପାଇଁ କ'ଣ ଗୋଟେ ବ୍ୟବସ୍ଥା କରିବେ ବୋଲି ଏଇଟା କଥା ପ୍ରସିଦ୍ଧ ଦେଇଛନ୍ତି। ବାଲେଶ୍ୱର ସରକାରୀ ମେଡିକାଲ କଲେଜର ସ୍ତ୍ରୀ ଓ ପ୍ରସୂତି ବିଭାଗର ନର୍ସ କିମ୍ବା ଡାକ୍ତରଙ୍କ ନାଁରେ ଅବହେଳା କିଛି ନୂଆ ଘଟଣା ନୁହେଁ, ଯାହାକୁ ନେଇ ଅନେକ ସମୟରେ ମେଡିକାଲ କଲେଜରେ ଉତ୍ତେଜନା ହେଉଛି। ହେଲେ ଆଜି ଖୋଦ୍ ଜିଲ୍ଲାପାଳ ଘଟଣା ସମ୍ପର୍କ ଅବଗତ ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।